ଆପଣଙ୍କର ପେଟ ପିଠି ଭୟଙ୍କର ଯନ୍ତ୍ରଣା ହେଉଛି କି ପରିସ୍ରା କଲା ପରେ ଜଡପୋଡା ହେଉଛି କି ତେବେ ସାବଧାନ ହେଇଯାଆନ୍ତୁ। ଏହା ହେଉଛି କିଡନୀ ଷ୍ଟୋନର ସଂକେତ। 90% ଲୋକ ଏହି ଭୁଲ କରୁଛନ୍ତି, ତେଣୁକରି କିଡନୀ ଷ୍ଟୋନ ଭଳି ଭୟଙ୍କର ରୋଗ ଡାକି ଆଣୁଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡିଓରେ ଆଲୋଚନା କରିବା କିଡନୀ ଷ୍ଟୋନ ବିଷୟରେ। ଯଦି ଆପଣ ମାନେ କିଡନୀ ଷ୍ଟୋନ ରେ ଆକ୍ରାନ୍ତ ଥାନ୍ତି ତାହେଲେ ଏହି ଭିଡିଓଟି ଆପଣଙ୍କ ପାଇଁ ବହୁତ ଉପକାରୀ ହେବ। ଆଉ ଯେଉଁମାନେ କିଡନୀ ଷ୍ଟୋନ ରେ ଆକ୍ରାନ୍ତ ନାହାନ୍ତି ତାଙ୍କ ପାଇଁ ମଧ୍ୟ ଏହି ଭିଡିଓଟି ବହୁତ ନଲେଜେବୁଲ ହେବ। ଭବିଷ୍ୟତରେ ଆପଣ ମାନେ କିପରି କିଡନୀ ଷ୍ଟୋନ ଠାରୁ ଦୂରରେ ରହିବେ, ସେଫ୍ ରେ ରହିବେ, ସେ ବିଷୟରେ ଆଜି ଏହି ଭିଡିଓଟି। ତେଣୁକରି ଭିଡିଓଟି ସମସ୍ତଙ୍କ ପାଇଁ ବହୁତ ନଲେଜେବୁଲ ହେବ। ଏହି ଭିଡିଓରେ ଆମେ ଆଲୋଚନା କରିବା କିଡନୀ ଷ୍ଟୋନ ର କାରଣ, ଲକ୍ଷଣ ଆଉ ତାର ପ୍ରତିକାର ବିଷୟରେ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା କିଡନୀ ଷ୍ଟୋନ ର କାରଣ ବିଷୟରେ। ଏହାର ପ୍ରଥମ କାରଣ ହେଉଛି ଯଦି ଆପଣ କମ ପାଣି ପିଉଥିବେ ତାହେଲେ ଆପଣଙ୍କୁ କିଡନୀ ଷ୍ଟୋନ ହେବାର 90% ସମ୍ଭାବନା ଥାଏ। କିଡନୀର କାମ ହେଉଛି ଶରୀରର ଟକ୍ସିନ ପଦାର୍ଥ ଗୁଡ଼ିକ ବାହାର କରିବା ବା ମଇଳା ଗୁଡ଼ିକ ପରିସ୍ରା ଦ୍ୱାରା ବାହାର କରିବା। ଦିନକୁ ଯେତିକି ପାଣି ପିଇବା କଥା ତାଠାରୁ ଯଦି ଆପଣ କମ ପାଣି ପିଉଥିବେ ଆପଣଙ୍କ ଶରୀରରେ ଜଳୀୟ ଅଂଶ କମିଯିବ, ଫଳରେ ପରିସ୍ରା କମ ହବ ଆଉ ଟକ୍ସିନ ପଦାର୍ଥ ଗୁଡ଼ିକ ବାହାରି ପାରିବ ନାହିଁ। କ୍ୟାଲସିୟମ ଅକ୍ସଲେଟ, ୟୁରିକ ଏସିଡ ଭଳି ପଦାର୍ଥ କିଡନୀରେ ଏକାଠି ହୋଇ ଛୋଟ କ୍ରିଷ୍ଟାଲ ତିଆରି ହୁଏ। ସେହି କ୍ରିଷ୍ଟାଲ ଗୁଡ଼ିକ ଧୀରେ ଧୀରେ ଏକାଠି ହୋଇ ଷ୍ଟୋନ ଆକାର ଧାରଣ କରେ। ଏହାକୁ କିଡନୀ ଷ୍ଟୋନ ବୋଲି କୁହାଯାଏ। ଯଦି ଆପଣଙ୍କୁ କିଡନୀ ଷ୍ଟୋନ ହୋଇଛି ତାହେଲେ ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ। ଦିନକୁ 4 ରୁ 5 ଲିଟର ପର୍ଯ୍ୟନ୍ତ ପାଣି ପିଅନ୍ତୁ। ଦୁଇରେ ହେଉଛି ଆପଣ ଯଦି ଅଧିକ ନନଭେଜ ଖାଉଥିବେ ତାହେଲେ ମଧ୍ୟ କିଡନୀ ଷ୍ଟୋନ ହେବାର ଚାନ୍ସ ଅଧିକ ଥାଏ। ନମ୍ବର 3 ରେ ହେଉଛି ଯଦି ଆପଣ ଆଲକୋହଲ ବା ମଦ ପିଉଥିବେ ଆଉ ସ୍ମୋକିଂ କରୁଥିବେ ତାହେଲେ ମଧ୍ୟ କିଡନୀ ଷ୍ଟୋନ ହେବାର ବହୁତ ଚାନ୍ସ ଥାଏ। ତ ଦର୍ଶକ ବନ୍ଧୁ, ଇଏ ଥିଲା କିଡନୀ ଷ୍ଟୋନ ହେବାର କାରଣ। ଆପଣ ଯଦି ଏହି ତିନୋଟି କାମ କରୁଥିବେ ତାହେଲେ 90% କିଡନୀ ଷ୍ଟୋନ ହେବାର ଚାନ୍ସ ଥାଏ। ଏବେ ଆମେ ଜାଣିବା ଏହାର ଲକ୍ଷଣ ବିଷୟରେ। ଯଦି ଆପଣଙ୍କର ଷ୍ଟୋନ ଥାଏ ତ ଜାଣିବେ କେମିତି, କଣ କଣ ସବୁ ଲକ୍ଷଣ ଆପଣଙ୍କ ପାଖରେ ଦେଖାଯିବ। ଏହାର ପ୍ରଥମ ଲକ୍ଷଣ ହେଉଛି ଧୀରେ ଧୀରେ ଆପଣଙ୍କ ପେଟ ବଥା ହେବ। ଯେଉଁ ପୋଜିସନରେ ଆପଣଙ୍କର କିଡନୀ ଥାଏ ସେହି ପୋଜିସନରେ ଆପଣଙ୍କର ପେଟ ବହୁତ ପେନ୍ ହେବ ଆଉ ଆପଣଙ୍କ ବ୍ୟାକ୍ ସାଇଡରେ ମଧ୍ୟ ବହୁତ ପେନ୍ ହେବ। କିଡନୀ ଷ୍ଟୋନ ଥିଲେ ବ୍ୟାକ୍ ସାଇଡରେ ପେନ୍ ହୋଇଥାଏ। କିଡନୀରେ ବହୁତ ମାତ୍ରାରେ ଷ୍ଟୋନ ହେଲେ ଆପଣଙ୍କ ପରିସ୍ରା କ୍ଲିୟର ହେବ ନାହିଁ ଆଉ ପରିସ୍ରା ସମୟରେ ବହୁତ ପେନ୍ ହୋଇଥାଏ। ଯେତେବେଳେ ଆପଣଙ୍କ କିଡନୀରେ ବହୁତ ପଥର ବା ଷ୍ଟୋନ ହୋଇଥାଏ, ଯେତେବେଳେ ଆପଣ ଫୋର୍ସଫୁଲି ପରିସ୍ରା କରନ୍ତି ସେ ପଥର ଖସି ବ୍ଲାଡରକୁ ପଳେଇ ଆସେ। ସେତେବେଳେ ପରିସ୍ରା କ୍ଲିୟର ହେବ ନାହିଁ, ପରିସ୍ରା ରହି ରହି ହେବ ଆଉ ସେ ସମୟରେ ବହୁତ ପେନ୍ ହେବ ଏବଂ ପରିସ୍ରା ଲାଲ କିମ୍ବା ପିଙ୍କ ଦେଖାଯିବ। ଆଉ ଆପଣଙ୍କର ପେଟ ବଥା ସହିତ ବାନ୍ତି ହେବ, ମୁଣ୍ଡ ବୁଲାଇବ, ଦୁର୍ବଳ ଲାଗିବ ଆଉ ଆପଣଙ୍କୁ ଏମିତି ଲାଗିବ ଯେମିତି ଆପଣଙ୍କୁ ଏସିଡିଟି ହୋଇଛି। ତେଣୁ କିଡନୀ ଷ୍ଟୋନ ହେଲେ ଏଇ ସବୁ ଲକ୍ଷଣ ଦେଖାଯିବ। ଆହୁରି ଛୋଟ ମୋଟ ଲକ୍ଷଣ ମଧ୍ୟ ଆପଣଙ୍କ ପାଖରେ ଦେଖାଯିବ। ବର୍ତ୍ତମାନ ଆମେ ଜାଣିବା ଏହାର ଟ୍ରିଟମେଣ୍ଟ ବିଷୟରେ। ଏଇ ସବୁ ଲକ୍ଷଣ ଦେଖାଗଲେ ଆପଣ ଅଲ୍ଟ୍ରାସାଉଣ୍ଡ କରନ୍ତୁ। ଅଲ୍ଟ୍ରାସାଉଣ୍ଡ କଲା ପରେ ଆପଣଙ୍କୁ ଜଣା ପଡିଯିବ ଯେ କିଡନୀର ଲେଫ୍ଟ ସାଇଡରେ ପେନ୍ ହେଉଛି ନା ରାଇଟ ସାଇଡରେ ପେନ୍ ହେଉଛି ଆଉ କେତେ ର ପଥର ଅଛି, ପଥରର ସାଇଜ କେତେ, ଏଇ ସବୁ କ୍ଲିୟର ହେଲା ପରେ ଆପଣ ପ୍ରତିଦିନ 4 ରୁ 5 ଲିଟର ପର୍ଯ୍ୟନ୍ତ ପାଣି ପିଅନ୍ତୁ। କାହିଁକି ନା ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଷ୍ଟୋନ ଅଛି ସେ ଷ୍ଟୋନ ପାଣି ଦ୍ୱାରା ହିଁ ଭାଙ୍ଗିବ। ତେଣୁ ଆପଣ ଏକ୍ସେସ ପାଣି ପିଅନ୍ତୁ। ଯଦି ଆପଣଙ୍କର ଷ୍ଟୋନ ନାହିଁ, ଆପଣ ନର୍ମାଲ ଲୋକ, ତାହେଲେ ମଧ୍ୟ 3 ରୁ 4 ଲିଟର ପର୍ଯ୍ୟନ୍ତ ପାଣି ପିଅନ୍ତୁ। ବର୍ତ୍ତମାନ ଆମେ ଜାଣିବା ଏହାର ଘରୋଇ ଉପଚାର ବିଷୟରେ। ନମ୍ବର 1 ରେ ହେଉଛି ଆପଣ ସ୍କ୍ରିନରେ ଦେଖି ପାରୁଥିବେ, ଏହା ହେଉଛି ଅମରପୋଇ ପତ୍ର। ଏହି ଦୁଇଟି ପତ୍ରକୁ ଆପଣ ଚୋବାଇ ଚୋବାଇ କରି ଖାଇବେ। ପ୍ରତିଦିନ ସକାଳେ ଖାଲି ପେଟରେ ଖାଇବେ। ଆଉ ବଡ ପତ୍ର ହେଇଥିଲେ ଗୋଟିଏ ଖାଇବେ, ଛୋଟ ପତ୍ର ହେଇଥିଲେ 2ଟି ଖାଇବେ। ଖାଇ ସାରିବା ପରେ ଆପଣ ଉଷୁମ ପାଣି ପିଅନ୍ତୁ। ନମ୍ବର 2 ରେ ହେଉଛି କୋଳଥ ପାଣି। ଆପଣ 2 ରୁ 3 ଚାମଚ କୋଳଥକୁ 1 ଗ୍ଲାସ ପାଣିରେ ରାତିରେ ଭିଜାଇ ଦିଅନ୍ତୁ। ସକାଳେ ସେହି ପାଣିକୁ ଖାଲି ପେଟରେ ପିଅନ୍ତୁ। ଏହି ଦୁଇଟି ଟିପ୍ସକୁ ଆପଣ ଗୋଟିଏ ମାସ କରନ୍ତୁ। ଗୋଟିଏ ମାସ କଲା ପରେ ଆପଣ ଅଲ୍ଟ୍ରାସାଉଣ୍ଡ କରନ୍ତୁ। ଅଲ୍ଟ୍ରାସାଉଣ୍ଡ କଲା ପରେ ଯଦି ଆପଣଙ୍କର ଆହୁରି ପଥର ରହିଯାଇଛି ତାହେଲେ ଆଉ ଗୋଟିଏ ମାସ ଏହାକୁ କଣ୍ଟିନ୍ୟୁ କରନ୍ତୁ। ଏହି ଯେଉଁ ଦୁଇଟି ଉପାୟ ବା ଟିପ୍ସ ବିଷୟରେ ଆପଣଙ୍କୁ କହିଲି, ଏହା କରିବା ଦ୍ୱାରା ଆପଣଙ୍କର ପରିସ୍ରା ଅଧିକ ହେବ, ଷ୍ଟୋନ ପରିସ୍ରା ଦ୍ୱାରା ବାହାରକୁ ପଳାଇ ଆସିବ ଆଉ ଖଣିଜ ଲବଣ ମଧ୍ୟ ଏକାଠି ହେବା ବନ୍ଦ ହେଇଯିବ। କିଡନୀକୁ କ୍ଲିୟର କରିବାରେ ସପୋର୍ଟ ମିଳିବ, ବଡିରେ ଜଳୀୟ ଅଂଶର ପରିମାଣ ବଢାଇବ।
आशा करी भिडियोटी आपनको भल लागिथिबो। भल लागिथिले लाइक सब्सक्राइब करंतु।